ପ୍ରଥମେ ଆମେ କିଛି କୋବି ନେଇଯିବା। ସେଥିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଗୋଳେଇକି ତାକୁ ଆମେ ଛାଣିଦେବା। ଛାଣି ସାରିଲା ପରେ, ସବୁ କୋବି ଗୁଡ଼ା ଛାଣିଦେବା। ଛାଣି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ କରେଇରେ ଅଦା ଆଉ ରସୁଣକୁ ଚପ୍ କରିକି ପକାଇଦେବା। ସେ ଟିକେ ଭାଜି ହେଲା ପରେ ପିଆଜ ପକାଇଦେବା। ପିଆଜକୁ ଭଲସେ ଟିକେ ଭାଜିଦେବା, ମାନେ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଆମେ ସେଥିରେ tomato ketchup, chilli sauce and soya sauce ଟିକେ ଆଡ଼୍ କରିବା। ଦେନ୍ ଆମେ ଟିକେ ସ୍ଲାଇଟ୍ ପାଣି ଦେଇକି ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଯେଉଁ କୋବି ରଖିଛେ ତାକୁ ପକାଇଦେବା। ତାକୁ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ କର୍ଣ୍ଣଫ୍ଲୋର୍ର ସ୍ଲରି ଗୋଟେ ବନେଇଥିବା, ଏଥିରେ ଟିକେ ସ୍ଲାଇଟ୍ ଫୁଡ଼୍ କଲର୍ ଆଡ଼୍ କରିକି, ତ ସେ ସ୍ଲରିଟାକୁ ଦେଇଦେବା। ଦେଇସାରିଲା ପରେ କିଛି ପାଣି ଦେଇଦେବା। ଦେଇକି ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇକି ଆମେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଲାଷ୍ଟକୁ ଆମେ ସେଥିରେ ଧନିଆ ପତ୍ର ପକାଇ ତାକୁ ସର୍ଭ କରିନେବା। Thank you, thanks for watching.